କୁଣ୍ଡା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 5 ଟଙ୍କା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୋଲିସ ଦ୍ୱାରା 5 କ୍ୱିଣ୍ଟାଲରୁ ଉର୍ଦ୍ଧ ଗଞ୍ଜେଇ ସହ ଟ୍ରକ୍ ଜବତ ଏବଂ 5 ଟଙ୍କା। ଡାଙ୍ଗସୋଡ୍ଡାରୁ ଏକ କୁଣ୍ଡା ବୋଝେଇ ଟ୍ରକ୍ରେ ରାୟପୁରକୁ ଉକ୍ତ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଧୋବାଗୁଡ଼ି ଛକ ନିକଟରେ ଟ୍ରକ୍ ଜବତ କରିବାରେ ପୋଲିସ ସଫଳ ହୋଇଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ ହେବ ବୋଲି ଜଣାପଡ଼ିଛି। ପୋଲିସ ତରଫରୁ ତଦନ୍ତ ଚାଲିଛି। ମୁନିଗୁଡ଼ାରୁ ରମାକାନ୍ତ ପୋଡ଼ାଲ, ଓଡ଼ିଶା ଟାଇମ୍ସ।